लीक ହେଇଛି ମୁଁ ତ ଟୋଟାଲ ପଢିନି ମୁଁ ତ ମୂଳରୁ ପଡ଼ିନି ପାଠ ବାସ୍ ସାଇକେଲ କାମ କରୁଛି ମୂଳ ନ ପଡେ ଯାହା ଗୋଟେ ବିଜନେସ ଚଲେଇଛ ସେ ମୂଳ ନ ପଡି ସେ କିସ ବିଜନେସ ଚଲେଇଛି ଆମେ ନା ମଦ କାରବାର ଘର ହେଲାଣି ସେକଡେ ପୁକୁରୀ ଥିଲା କଣ ଗାଧାଏ ନା ଆମେ ଟ୍ୟୁସନ ବାହାନା କରିଦେଇ ଟ୍ୟୁସନ ପଢା କରୁଛୁ ଦେଖ ସାଇକେଲ ଏଇ ଆମ୍ବଟା କାରକୁଡ଼ିଆ ନା ଗାଧେ ଗାଧେ ଗୁଦଗାଦ ଗୁଦଗାଦ ଗାଧେ ଦେଖିବେ ଗାଧେ ଏ ମାଉସୀ ସହିତ ଆମେ ଚିହ୍ନା ପତି କରିଦେବି ଥଣ୍ଡା ନାହିଁ ତ ଯା ଯା ଖାଇବି ଯା ସତ ଯାଇଛନ୍ତି କୋପଟେ ଗରମରେ ତ ଥଣ୍ଡା ଅଛି ନା ମୋ ନାତି ଗୋଟେ ଅଡ଼ିସନ ଗଲାଣି ଜାଣିନାହାନ୍ତି ଥିଲାବେଳେ ସେ ମରିବ ଛଅଟା କୁକୁରକୁ ସମ୍ଭାଳିଥିଲି ଏଇଠି ଯେତେ ମଣ୍ଡପ ଖୁସି ଖାଇଦେଲି ତାଙ୍କୁ ଏଇ ଭାତ ଖୁସି ପାରାଡାଇସ୍ ଯେତେବେଳେ ଆସିକି ସପନ ନେଇତେ ସେ କୁକୁର ମୋ ଉପରେ କହୁଥିବ ଭଳ ଭଳ ଗ୍ଲାସର ଟିକେ ଛେଞ୍ଚିବି ମୁଣ୍ଡକୁ ଡିଜେ ବାଜିବନି ଆଉ ବମ୍ ଫୁଟିବନି ଆସିବ ଏଇଠି ଏଉଠି ତା କୁକୁର ଆଉ ଏଇ ବରଫ ଫଳ ନା କିଛି ମାଉସୀ ଏ ସବୁଠାରୁ ହେଲା ନଖି ଛଡ଼ା କରୁଛ କଟକରେ ବସିକି ଦେଖୁଛୁ ଆଗରୁ ବଢିଆ ବିକ୍ରି ହଉଥିଲା ମାଉସୀ ଆଗରୁ ଯାକ ଏଇ ଦୋକାନଟା ଥିଲାଣି ମାଉସୀ ଆମେ ତ ଆଗରୁ ଏଇଠି କୋଚିଂରେ ପଢ଼ିବା ଆମେ ରାତିରେ କେତେ ଯାଏ 8ଟା 7ଟା ଛାଡ଼ି ଦେଇଥିଲି ପରେ ସାର୍ ଆଜି ହବ ମୁଁ ନାହିଁ କିସ ଦେଖ ତମ କଳା କୁକୁର ପୁରା ଡିଷ୍ଟର୍ବ ଖାଉଛି ସେଇ କଳା କୁକୁର ଇଏ ତାକୁ ପୁରା ଭଲ ପାଉଛି ହଁ ତୁମ ଲଭ ଷ୍ଟୋରି ତା ନା ପରା ଟୁଙ୍ଗୁରୁ ଏ ଟୁଙ୍ଗୁରୁ କଳ ନାଲା ବର୍ଷା କରିବ କଳ ଏ ଟୁଙ୍ଗୁରୁ ନିଜର ଭୁକିବୁନି ହେଲା ନହେଲେ ତ ପ୍ଲାସର ଖାମ୍ପୁଡ଼ି ଡ୍ୟାନ୍ସ କରନି ଏ ଡ୍ୟାନ୍ସ କର ଡ୍ୟାନ୍ସ କର ଡ୍ୟାନ୍ସ କର ଏଇ ମୋଟା ଭିଡ଼ିଓ କର ଭିଡ଼ିଓ କରୁଛନ୍ତି ନା ତମ ଇଏ ସାଇକେଲ ହେଇଥିଲା କଲ ସାଇକେଲ ରେଡି ହେଇଗଲା ପୁରା ରେଡି ସାଇକେଲ